ଆମ ଓଡ଼ିଶାର କ୍ରିକେଟ ଟ୍ୟାଲେଣ୍ଟ ଇଣ୍ଡିଆନ୍ ଟିମ୍ ୟା ଆଇପିଏଲ୍ରେ ଲଗାତାର ଭାବେ କାହିଁକି ଖେଳିପାରୁନାହାନ୍ତି? ମୁଁ ମାନୁଛି, ପ୍ରଜ୍ଞାନ ଓଝା, ଦେବାଶିଷ ମହାନ୍ତି ଭଳି ଷ୍ଟାର ପ୍ଲେୟର ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିବା ସହ ଆଇପିଏଲ୍ ଏବଂ ଇଣ୍ଡିଆନ୍ ଟିମ୍ରେ ଲଗାତାର ଖେଳିଥିଲେ। Catch has been taken. First wicket falls. କିନ୍ତୁ ବର୍ତ୍ତମାନ ଓଡ଼ିଶା କ୍ରିକେଟର ଫେସ୍ ଶୁଭ୍ରାଂଶୁ ସେନାପତି, ବିପ୍ଳବ ସାମନ୍ତରାୟ, ଗୋବିନ୍ଦ ପୋଦାର ଏବଂ ସ୍ୱସ୍ତିକ ସାମଲଙ୍କ ଭଳି ପ୍ଲେୟରଙ୍କୁ ଏତେ ଚାନ୍ସ ବା ରିକଗ୍ନେସନ୍ କାହିଁକି ମିଳୁନି? ଆଇପିଏଲ୍ ଦଳରେ ସ୍ଥାନ ମିଳିଲେ ବି ପ୍ଲେଇଂ ଇଲେଭେନରେ ନାଁ ଆସୁନି। ରିସେଣ୍ଟଲି ଓଡ଼ିଶା ପ୍ଲେୟର ବହୁତ ଭଲ ଫର୍ମରେ ଖେଳୁଛନ୍ତି ଏବଂ କନସିଷ୍ଟାଣ୍ଟଲି ଇମ୍ପାକ୍ଟ ମଧ୍ୟ ପକାଉଛନ୍ତି। ଇଭେନ୍ ଏବେ ଚାଲିଥିବା ବିଜୟ ହଜାରେ ଟ୍ରଫିରେ ଆନ୍ଧ୍ରା ଏବଂ ଦିଲ୍ଲୀ ଭଳି ଷ୍ଟ୍ରଙ୍ଗ ଟିମ୍କୁ ସହଜରେ ହରାଇଛନ୍ତି। ଆଶା କରିବି, BCCI and IPL talent hunt team ଓଡ଼ିଶାର କ୍ରିକେଟରଙ୍କୁ ରିକଗ୍ନାଇଜ୍ କରନ୍ତୁ ଏବଂ ଓସିଏ ଉପରେ ଥିବା ପଲିଟିକ୍ସର କଳା ଦାଗକୁ ସବୁଦିନ ପାଇଁ ହଟେଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। I was so